ଫଳାଫଳ କଥା ଯଦି କୁହାଯାଏ, ମୋ ମନକୁ ଯାହା ଆସୁଛି ମୁଁ ଦେଖୁଛି, ଦୁଇଟା ବିଲେଇ ଯେତେବେଳେ କଜିଆ ଲାଗେ ସେଠି ଉପରୁ ମାଙ୍କଡ଼ ଆସେ, ଅର୍ଥାତ୍ ହନୁ ଆସିକି ତ ନେଇଗଲାଣି। ଆଉ ଏଠି ତ ବଜରଙ୍ଗ ଜିତିବ ବୋଲିକି ଆମେ ଅଟୋମେଟିକାଲି ଯେ ଛୋଟ ଛୁଆକୁ ପଚାରିନେ ବି ସେ କହିଦେଉଛି ନିଶ୍ଚିତ ଏଥିର ବାଜିମାତି ହିଁ ସୁରଜ କରିବ। ରାଜେନ୍ଦ୍ର ଦାସ ମହୋଦୟ ଜୀବନରେ କେବେ ବିଧାନସଭାରେ ଧାମନଗର କଥା ଉଠେଇ କେବେ ଲୁହ ଢାଳିନଥିବେ, କିନ୍ତୁ ଆଜି ବିଜୁ ଜନତା ଦଳ ତାକୁ ଟିକେଟ୍ ଦେଇନି ବୋଲି ସେ କାନ୍ଦି କାନ୍ଦିକି ଲୋକମାନଙ୍କୁ କହୁଛନ୍ତି ମୋତେ ଟିକେଟ୍ ଦିଆଯାଇନି। ଦୁଃଖ ଏବଂ ପରିତାପର ବିଷୟ। ଯଦି ସେହି କ୍ଷେତ୍ରରେ ଆମେ ତା ପରବର୍ତ୍ତୀ ମୁହୂର୍ତ୍ତକୁ ଆସିବା, ମୁକ୍ତିକାନ୍ତ ମଣ୍ଡଳ ମହୋଦୟ ବିକାଶ ପୁରୁଷ କୁହାଯାଏ ତାଙ୍କୁ, ସେ ବିକାଶ କେବଳ ଦୁଇଟି କଥାରେ ସୀମିତ, ଗୋଟେ ଆଦର୍ଶ ବିଦ୍ୟାଳୟ ଆଉ ଗୋଟେ ଜରାଶ୍ରମ, ଯାହା କେନ୍ଦ୍ରୀୟ ଯୋଜନା, ଓଡ଼ିଶା ସରକାର ଯୋଜନା ନୁହେଁ। ଯଦି ଏବେ ଦେଖାଯାଏ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସୂର୍ଯ୍ୟବଂଶୀ ସୁରଜ ଏଇଥିପାଇଁ ବିଜୟୀ ହେବେ, ତାଙ୍କର ବାପା ଯିଏ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀ ମହୋଦୟ ରୋଗାଗ୍ରସ୍ତ ହୋଇ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜାଣୁଛନ୍ତି ସେ ମୃତ୍ୟୁସଜ୍ଜାରେ ଅଛନ୍ତି, ତଥାପି ବିଧାନସଭାରେ ଧାମନଗର କଥା ଉଠେଇଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ସଂଗ୍ରାମ କରିଛନ୍ତି, ଲୋକମାନଙ୍କ ସହିତ ଥିଲେ। ତେଣୁ ଆମେମାନେ ଆଶା କରୁଛୁ ଏବଂ ବିଶ୍ୱାସ ଏବଂ ଭରସା ଅଛି ନିଶ୍ଚିତ ଭାବରେ ସୂର୍ଯ୍ୟବଂଶୀ ସୁରଜ ବିଜୟୀ ହେବେ ଏବଂ ଏ ଧାମନଗର ଅଞ୍ଚଳର ବିକାଶ କରିବେ। ଏ ଧାମନଗର ମାଟି ହେଲା ସ୍ୱାଭିମାନର ମାଟି। ଏଠି ବିଷ୍ଣୁ ସେଠୀ ତାଙ୍କର ଦେହାନ୍ତ ପରେ ତାଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ବହୁ ଆଗରେ ବର୍ତ୍ତମାନ ଚର୍ଚ୍ଚିତ ଅଛି, କିନ୍ତୁ ବର୍ତ୍ତମାନ ସୂର୍ଯ୍ୟବଂଶୀ କି ତାଙ୍କର ବାପାଙ୍କର ସିମ୍ପାଥି ସିଏ ଡ୍ର କରିବେ ନିଶ୍ଚିତ। ଏଠୁ ଦେଖାଯାଉଛି ଯେ ବର୍ତ୍ତମାନ ବିଜେଡ଼ି ଯେଉଁ ଦଳ ତା'ର ଏଇଠି ଧାମନଗର ଗୋଟେ ଶକ୍ତ ଧକ୍କା ଲାଗିଛି, ଯେଉଁଟାକି ତାକୁ ଏ ଯେଉଁ ଶଙ୍ଖ ଦଳ ନବୀନ ବାବୁଙ୍କୁ ଗୋଟେ ବିଜୁଳି ମାରିଛି, ଯେଉଁଟାକି ଧାମନଗର ତାଙ୍କର ଏଇଟା ଓଡ଼ିଶାର ସେଇଟା ତାଙ୍କ ଦଳଟା ଏଇଠୁ ଜଣାପଡ଼ୁଛି ତାଙ୍କର ଅଶୁଭ ଲକ୍ଷଣ। ଧାମନଗର ପ୍ରଚାର ତ ଯେଉଁ ପାର୍ଟି ଚାରିଜଣ ଛିଡ଼ା ହୋଇଛନ୍ତି ସେମାନେ ପ୍ରଚାର କରିବେ, ସେଥିରେ କିଛି ଅସମ୍ଭବ ନାହିଁ। କିନ୍ତୁ ଯାହେତୁ ଆମର ଯେଉଁ ଭାରତୀୟ ଜନତା ପାର୍ଟି ଫୁଲ ସେଇଟା ବହୁତ ଦିନରେ ଅଛି, ଏଠି ଚର୍ଚ୍ଚିତ ଧାମନଗରର ବିଜେପି ଆମର ଫୁଲ ଚିହ୍ନ ଆସିବ ଆମର ସମ୍ଭାବନା। ଆଉ ତାପରେ ଦ୍ୱିତୀୟତଃ କଥା, ତାଙ୍କର ଯେଉଁ ବାପ ଥିଲେ ବାପର ନାଁକୁ ବଚାଇବା ପାଇଁ ସୂର୍ଯ୍ୟବଂଶୀ ସୁରଭୀ ସେ ପଦ୍ମ ଫୁଲର ଜିତିବେ, ଆଉ ଯେଉଁ ଜିତି ନିଶ୍ଚୟ ଜିତିବେ। ତା'ପରେ ଆମର ଯେଉଁ ପାର୍ଟି ରହିଲା ଦୁଇଟା ହେଉଛି ସେ ଶଙ୍ଖଚିହ୍ନ ପାର୍ଟି, ସେ ଦୁଇ ଜଣ ଦ୍ୱନ୍ଦ୍ୱ ଦୁଇଟା ପାର୍ଟି ହୋଇଯାଇଛନ୍ତି, ତାଙ୍କର ସେଠି ଭୋଟ୍ ଗୁଡ଼ାକ ଡିଭାଇଡ଼୍ ହୋଇଯିବ, ସେଇଟା ତାଙ୍କ ପାର୍ଟିକୁ ଯେଉଁ ଶଙ୍ଖଚିହ୍ନ ପାର୍ଟିଟାକୁ ସିଏ ବର୍ତ୍ତମାନ ଠିକ୍ ତାଙ୍କର ମଜବୁତ କରିପାରିଲେ ନାହିଁ, ସେଥିପାଇଁ ଦୁଇ ପାର୍ଟି ହୋଇଗଲେ। ସେଇ ଭୋଟ୍ ଗୁଡ଼ାକ ଆମକୁ କିଛି ପ୍ଲସ୍ ହେବ ହେଲା ମାନେ, ଆଉ ଆମର ଇଏ ପଦ୍ମ ଫୁଲ ଜିତିବ ବୋଲି ମୋର ଆଶା ଏବଂ ଭରସା।